गुड मॉर्निंग फ्रेंड्स, सकाल गुरुत्वपूर्ण खबर आपण मान को स्वागत मुझे फ्रेंड्स। प्रत्येक दिन भली बहुत गुड़ी पछा पछा खबर सहित जहाँकि पीएम किसान कालिया योजना ठू आरंभ कर राशन कार्ड श्रम कार्ड बड़ बड़ घोषणा एक खबर भितर रही तेणु आपण मैंने दुई मिनिट अधिक समय दे ये भिडियो को निश्चित शेष पर्यंत देखु कारण आज भिडियो देखापी आपण को कौन सी न्यूज पेपर किंवा खबरकगज देखा पड़वनी से चलतु भाई मैंने बेसी डे नक भिडियो नजर पकाइबा। तेबे नजर पकाइबा पूर्व जदि आम चैनल प्रथम आसी भिडियो देखुंत तेज आम चैनल को सब्सक्राइब कर पाखे घंटी चिन्ह को दबे अल् नोटिफिकेशन को दबे दिंतु कारण आम जिते बेले भी भिडियो छाड़बू आपण पहुँचव सर्वप्रथमे। नंबर एक, आज माननीय मुख्यमंत्री ने बड़ निष्पत्ति। माननीय मुख्यमंत्री श्री नवीन पंडा गतकाली संध्यार राज्य आठटी जिले में 8 एक्स्ट्रा हाई वोल्टेज ग्रिड सबस्टेशन लोकार्पण करिसंती। सब स्थान गुड़िक है अनुगुल, खोर्धा, कोरापुट, झारसुगुड़ा, सुंदरगढ़, समलपुर, बरगढ़ एवं भद्रक। सब ग्रिड सबस्टेशन राज्य सरकार 650 कोटी टंका विनियोग करिसंती। यह द्वारा राज्यर 2,20,000 उपभोक्ता लाभवान हो पारे। यह अवसर में मुख्यमंत्री कहते जे आमर राज्य में 16,300 किलोमीटर दीर्घ विद्युत सरबराह नेटवर्क रही 193 टी ग्रिड सबस्टेशन निर्माण से सूचना प्रदान कर। नंबर दुई, समस्त केन्दुपत्र तोलाली नवीन कवर निष्पत्ति। राज्यर केन्दुपत्र हिताधिकारी मानक मुख्यमंत्री नवीन पंडायक 2022 शस्य वर्ष तृतीय पर्यायर 56 कोटी टंका आर्थिक सहायता घोषणा करिसंती। यहाद्वारा 8 लक्ष ऊर्ध केन्दुपत्र हिताधिकारी लाभवान हो पारे। ये बोनस एवं प्रोत्साहन राशि चलित आसंता मासरे पाइबे। एवं से हीपरी 2022 शस्य वर्ष द्वितीय पर्यायर राज्यर 7,75,000 केन्दुपत्र तोलाली 1,000 टंका आर्थिक सहायता, पानी बोतल 200 टंका एवं चपल 160 टंका। यहपरी भाव प्रत्येक केन्दुपत्र तोलाली 1,360 टंकार आर्थिक सहायता प्रदान करा जायथिला। नंबर तीन, आसंता अगस्त रे बदलिबो एही सब नियम। जुलाई मास शेष होबाकु जाउछि। अगस्त 1 तारिख रु नुआ मास आरंभ होबा स किछि परिवर्तन होबाकु जाउछि। अनेक नियम रे परिवर्तन होबाकु जाउछि। एही परिवर्तन रे सीधा प्रभाव समस्त नागरिकक जीवन उपरे पड़िबाकु जाउछि। बिया खेउबा अन्य संस्थान अनेक क्षेत्र रे अगस्त मास रे परिवर्तन हेबे। अर्थ मंत्रालय जीएसटी समद्रे एक सर्कुला जारी करिछि। एदि कहा जिछि जे 5 कोटी रु अधिक आय करुथवा व्यवसाय अगस्त 1 तारिख रु ई इन्वेस्ट प्रस्तुत करबा बाध्यतामूलक। ई अगस्त 5 कोटी रु अधिक पी दीर लेणदेण करुथवा कंपनी को इलेक्ट्रॉनिक्स किंबा ई चालन प्रस्तुत करबा आवश्यक। ता सहित एथिरे सीएनजी किंबा गैस सिलिंडर मध्य दाम बढ़िपारे बोली आशंका करा जाउछि। नंबर चारि, चलित शिक्षा वर्षर आरंभ हेबा मुख्यमंत्री फेलोशिप स्कीम। छात्र छात्री को वार्षिक मिलिब 30,000 टंका। पीएचडी छात्र छात्री को पई आसिला बे खुशी खबर। चलित शिक्षा वर्षर आरंभ हेबा को जाउछि नुआ मुख्यमंत्री फेलोशिप स्कीम, जहाँकि राज्यर विश्वविद्यालय गुड़िक पीएचडी करुवा तथा गवेषणा करुवा छात्र छात्री मैंने यहाद्वारा लाभवान हो पारे। ओडिशा विश्वविद्यालय अनुसंधान एवं अभिनवीकरण प्रोत्साहन योजना को उन्नति करने योजना कर राज्य में पीएचडी करुवा 300 छात्र छात्री को यह वृत्ति किंवा छात्रवृत्ति प्रदान होने 5 वर्ष पर्यंत यह सुविधा पाइबे। तेज विज्ञान में पीएचडी करुवा पिला 50,000 टंका और सामयिक विज्ञान में पीएचडी करुवा पिला वर्षक 30,000 टंका प्रदान कर। नंबर पाँच, आसला पुणी पाणीपाग सूचना को नहीं पुणी बड़ खबर। बंगोपसागर में लगातार लघुचाप क्षेत्र सृष्टि होगाक लगी। किसी दिन तेरे सृष्टि लघुचाप राज्य में भल वर्षा कै दुर्बल होगास एवं आउ एक लघुचाप क्षेत्र सृष्टि हो लघुचाप क्षेत्र की उत्तर ओडिशा और दक्षिण गांगेय पश्चिमबंग अंचल सृष्टि हो प्रभाव में आसंता 5 दिन पर्यंत राज्यर विभिन्न जिले में मध्यम प्रबल वर्षा होबार संभावना रही। तेरे बंगोपसागर में सृष्टि होता घूर्णिबड़ यह लघुचाप परिणत हो सारी। यह प्रभाव में आसंता 24 घंटा
ଭିତରେ ମୟୂରଭଞ୍ଜ ଯାଜପୁର ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର ଛଅ, ଏଣିକି ବସ୍ରେ ପ୍ରଥମେ ମହିଳା ଜାରି ହେଲା ନିର୍ଦ୍ଦେଶନାମା। ଏଣିକି ଯେକୌଣସି ଯାତ୍ରୀବାହୀ ଗାଡ଼ିରେ ଲେଡ଼ିଜ୍ ଫାର୍ଷ୍ଟ ଗାଡ଼ିରେ ପ୍ରଥମେ ମହିଳା ଯାତ୍ରୀଙ୍କ ଚଢ଼ିବାକୁ ରୋକି ପାରିବେ ନାହିଁ କର୍ମଚାରୀ। ଯଦି ଏଭଳି ଯେକୌଣସି ଯାତ୍ରୀବାହୀ ଗାଡ଼ିରେ ମହିଳାଙ୍କୁ ବାରଣ କରାଯାଏ ତେବେ ସାମୟିକ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ ଏକ ମର୍ମରେ ରାଜ୍ୟ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ନିର୍ଦ୍ଦେଶନାମା ଅନୁସାରେ ମହିଳା ଯାତ୍ରୀଙ୍କୁ ଗାଡ଼ିରେ ପ୍ରଥମେ ଚଢ଼ିବାକୁ ବାରଣ କରୁଥିବା ଗାଡ଼ିଗୁଡ଼ିକୁ 5,000 ଟଙ୍କା ଲେଖାଏଁ ଜରିମାନା କରାଯିବ। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ପରିବହନ କାର୍ଯ୍ୟାଳୟର ଏସ୍ଟିଏ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ଏଭଳି ଅନ୍ଧବିଶ୍ୱାସ ଜନିତ ପାତ୍ର ଅନ୍ତରରୁ ଦମନ ପାଇଁ ସମସ୍ତ ଯାତ୍ରୀବାହୀ ଗାଡ଼ି ଗୁଡ଼ିକୁ ନିୟମିତ ଯାଞ୍ଚ ପାଇଁ ମଧ୍ୟ କୁହାଯାଇଛି। ନମ୍ବର ସାତ, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ୟୁନିଫର୍ମ ପିନ୍ଧି ଆସିବା ପାଇଁ ନିର୍ଦ୍ଦେଶ ରହିଛି, ତେଣୁ ପିଲାମାନେ ମଧ୍ୟ ବାଧ୍ୟ ହୋଇ ୟୁନିଫର୍ମ ପିନ୍ଧି ସ୍କୁଲ ଆସୁଛନ୍ତି। ତେବେ ପିଲାମାନଙ୍କ ଉପରେ ଏବେ ସ୍କୁଲ ଶିକ୍ଷକଙ୍କ ଉପରେ ମଧ୍ୟ ଏବେ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଫର୍ମାଟ ଆଉଟଫିଟ୍ରେ ସ୍କୁଲକୁ ଆସିବାକୁ ବାଧ୍ୟ ହେବେ, ନଚେତ୍ ସେମାନଙ୍କ ଦରମାରେ କାଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ସେମାନଙ୍କ ପୋଷାକ ସହିତ ଫର୍ମାଲ ଲୁକ୍ରେ ସ୍କୁଲ ଆସିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ବିଦ୍ୟାଳୟରେ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟ ଭରିଦେବ। ଏଣେ ଡିଓଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ନମ୍ବର ଆଠ, ଆସିଲା ପୁଣି ଅଙ୍ଗନବାଡ଼ି ଚାକିରିକୁ ନେଇ ପୁଣି ବଡ଼ ଖବର। ଓଡ଼ିଶା ଅଙ୍ଗନବାଡ଼ି ଚାକିରିରେ ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିଲା ଆବେଦନ ପ୍ରକ୍ରିୟାର ସମୟସୀମା, ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଉଭୟ ପ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜ ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିରେ ସୁଯୋଗ ମିଳିବ। ତେବେ ଅଙ୍ଗନବାଡ଼ିରେ ଚାକିରି କରୁଥିବା କିମ୍ବା କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 14, 2023 ପର୍ଯ୍ୟନ୍ତ ରଖାଯାଇଛି। ପୂର୍ବରୁ ଆବେଦନର ତାରିଖ କିମ୍ବା ଶେଷ ତାରିଖ ଅଗଷ୍ଟ 7, 2023 ଯାଏଁ ରଖାଯାଇଥିଲା। ନମ୍ବର ନଅ, ଆସନ୍ତା ଏହି ମାସରୁ ବାଘ ଗଣିବେ ରାଜ୍ୟ ସରକାର। ଗତକାଲି ବିଶ୍ୱ ବ୍ୟାଘ୍ର ଦିବସ ଓଡ଼ିଶାରେ ଦିନକୁ ଦିନ ବାଘ ସଂଖ୍ୟା କମୁଥିବା ତଥ୍ୟ କହୁଛି, କିନ୍ତୁ ସେ ଦିଗରେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ବିଶେଷ ଗୁରୁତ୍ୱ ଦେବା ଭଳି ମନେ ହେଉନି। କାରଣ ବାଘଙ୍କ ସୁରକ୍ଷା ଏବଂ ସେମାନଙ୍କର ବଂଶ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଅସୁରକ୍ଷିତ ହୋଇପଡ଼ିଛି ଶିମିଳିପାଲ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ଏହାକୁ ନେଇ ଏବେ ଓଡ଼ିଶା ସରକାର ଆସନ୍ତା ମାସ 1 ତାରିଖଠାରୁ ବାଘ ଏବଂ ହାତୀ ଗଣନା କରିବେ। ଓଡ଼ିଶା ସରକାର ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା, 2ଟି ପର୍ଯ୍ୟାୟରେ ହେବ ଗଣନା। ନମ୍ବର ଦଶ, ଆସିଲା ପୁଣି ନବଦାସ ହତ୍ୟା ମାମଲାକୁ ନେଇ ପୁଣି ବଡ଼ ଖବର। ନବଦାସ ବହୁତ ଅନ୍ୟାୟ କରୁଥିଲା, ଧମକ ଚମକ ଦେଉଥିଲା। ସରକାରୀ ଚାକିରି ହେଉ ବା ପୋଲିସ ସମସ୍ତଙ୍କୁ ଧମକ ଦେଇ କାମ ଆଦାୟ କିମ କରୁଥିଲା। ତେବେ ଗୁଣ୍ଡାଗିରି କରୁଥିବା ତାର ପିଲାମାନେ ଗିରଫ ହେଲେ ସେମାନଙ୍କୁ ଛାଡ଼ିଦେବା ପାଇଁ ଚାପ ପକାଉଥିଲା ଏବଂ ଜମାନ ବନ୍ଦୀ ବେଳେ ମନ୍ତ୍ରୀ ନବ ଦାସଙ୍କ ଏଭଳି ବହୁବଳୀ ଚିତ୍ର ବିଷୟରେ କହିଛି ଅଭିଯୁକ୍ତ ଗୋପାଳ ଦାସ। ତେବେ କ୍ରାଇମବ୍ରାଞ୍ଚ ଡିସିପି ରମେଶ ଚନ୍ଦ୍ର ଦୋରାଙ୍କ ନିକଟରେ ଫେବୃଆରୀ 1 ତାରିଖରେ ଅଭିଯୁକ୍ତ ଗୋପାଳ ଜମାନବନ୍ଦୀରେ ନବ ଦାସଙ୍କ ହତ୍ୟା ପଛର କାରଣ କହିଛି। ନବ ଦାସଙ୍କ ହତ୍ୟା ପଛରେ କାହାର ହାତ ରହିଛି କି ଷଡ଼ଯନ୍ତ୍ର ରହିଛି ତାହାର ପର୍ଦ୍ଦାଫାସ କରିବା ପାଇଁ ବିରୋଧୀ ଦଳ ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚ ବି ଖୋଲତାଲ କରୁଛି। ତେବେ ଜମାନବନ୍ଦୀରେ ଗୋପାଳର ଏପରି ଜମାନବନ୍ଦୀ ଏହି ତଦନ୍ତ ପ୍ରତି ପ୍ରଶ୍ନବାଚୀ ଉଠାଇଛି। ନମ୍ବର 11, ସରକାରଙ୍କ ବଡ଼ ଘୋଷଣା, ଏହିମାନଙ୍କୁ ପାଣି ବିଲ୍ ଉପରେ ଜରିମାନା ଛାଡ଼। ବିଜୁଳି ଏବଂ ପାଣି ସାଧାରଣ ଜନତାଙ୍କ ମୌଳିକ ଅଧିକାର ଏବଂ ପ୍ରମୁଖ ଆବଶ୍ୟକତା। ତେବେ ବିଜୁଳି ବିନା ବଞ୍ଚିବା ସମ୍ଭବ ହେଉଥିଲେ ବି ଏହା ଏକ କଷ୍ଟକର, କିନ୍ତୁ ପାଣି ବିନା ଜୀବନ ଅସମ୍ଭବ। ତେବେ ବର୍ତ୍ତମାନ ପାଣିର ବ୍ୟବହାର ପାଇଁ ସମସ୍ତ ଜନତାଙ୍କୁ ଏହାର ବିଲ୍ ଦେବାକୁ ପଡ଼ୁଛି, କିନ୍ତୁ ଏହି ନିୟମରେ ଏବେ ସରକାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଏବେ ପାଣିର ବିଲ୍ ଉପରେ ଲାଗୁ ହେଉଥିବା ଜରିମାନା ଏବଂ ସୁଧ ଉପରେ ରୋକ ଲଗାଇଛନ୍ତି ସରକାର।
ଏହି ସୂଚନା ଅନୁସାରେ ଏ ନେଇ ମନୋହରଲାଲ ଖଟ୍ଟର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ନମ୍ବର ବାର, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଅଛି ଏକ ମଜବୁତ ଶିଳ୍ପ ଇକୋସିଷ୍ଟମ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହୁଛି ସବୁ ପ୍ରକାର ସୁବିଧା। ବିଭିନ୍ନ ପ୍ରକାର ନୀତି ଅଧୀନରେ କମ୍ପାନୀଗୁଡ଼ିକୁ ମିଳୁଛି ମାଲେମାଲ ପ୍ରୋତ୍ସାହନ। ଏସବୁକୁ ଆଖ୍ୟାରେ ରଖି ରାଜ୍ୟରେ ନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି ବିଶ୍ୱର ବଡ଼ ବଡ଼ ବହୁ ରାଷ୍ଟ୍ରୀୟ ଆଇଟି ଏବଂ ସେମି କଣ୍ଡକ୍ଟରର କମ୍ପାନୀ। କି ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ଏହି ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକର ସହଯୋଗରେ ଓଡ଼ିଶା ପାଲଟିବ ଏକ ଗ୍ଲୋବାଲ୍ ଆଇଟି ଏବଂ ସେମି କଣ୍ଡକ୍ଟର ହଟ୍ସ୍ପଟ୍, ଯାହାକି ଆମେରିକା ଗ୍ରସ୍ତ ହୋଇଥିବା ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏବଂ ସିଲିକନ୍ ଭ୍ୟାଲିର ପ୍ରମୁଖ ଶିଳ୍ପ ମୁଖିଆଙ୍କ ମଧ୍ୟରେ ଆଲୋଚନା ପରେ ଏହି ସମ୍ଭାବନା ବାସ୍ତବରେ ପରିଣତ ହେବା ସହ ଏବେ ସ୍ପଷ୍ଟ ହୋଇଯାଇଛି। ନମ୍ବର ତେର, ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ତ ଆସିଲା ପୁଣି କାଲିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପୁଣି ମିଳିବାକୁ ଯାଉଛି। କାଲିଆ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା, ଯାହାକି ଏଥିରେ ଭୂମିହୀନ ଭାଗ ଚାଷୀ ସମସ୍ତଙ୍କ ଏଥିରେ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। କାହିଁକି ନା ଆଗକୁ ଆସୁଛି ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ନବୀନ ବାବୁ ପୁଣି ଏଥିରେ ବଡ଼ ଘୋଷଣା କିମ୍ବା ପରିବର୍ତ୍ତନ କରିପାରନ୍ତି ବୋଲି ବି ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ କିମ୍ବା କେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିବ ତାହା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର ଚଉଦ, ବଢ଼ିଲା ବୁଢ଼ାବୁଢ଼ୀଙ୍କ ମହଙ୍ଗା ଭତ୍ତା 1000 ଟଙ୍କା। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସମସ୍ତ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଅସାରା ପେନ୍ସନ୍ ଯୋଜନା ଅଧୀନରେ ଭିନ୍ନକ୍ଷମଙ୍କ ମାସିକ ଭତ୍ତା 1000 ଟଙ୍କା ବୃଦ୍ଧି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ମାସଠାରୁ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ଏନେଇ ତେଲେଙ୍ଗାନା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ପ୍ରତି ମାସରେ 4016 ଟଙ୍କା ପେନ୍ସନ୍ ପାଇବେ। ପୂର୍ବରୁ ସେମାନେ 3016 ଟଙ୍କା ମାସିକ ଭତ୍ତା ପାଉଥିଲେ ଏବଂ ଏହାଦ୍ୱାରା ରାଜ୍ୟରେ ଥିବା 5,11,000 ଅଧିକ ଭିନ୍ନକ୍ଷମ ଲାଭବାନ ହୋଇପାରିବେ।